इसके बारे में सर मैं इतना कुछ कह नहीं सकता, हम तो एक तरीके से एम्प्लॉइज़ हम तो काम करने आए हैं, ठीक है। पहले ये इसका जो प्रोजेक्ट डेट थी वो फरवरी तक थी, फिर मार्च तक करी गई, फिर अप्रैल तक करी गई, एक एक डेढ़ महीने करके बढ़ाया गया, आगे एक्सटेंड कर दिया जाता था। अभी जो इंस्ट्रक्शन है उसे हटा दिया जाए सर, हमारे ऑफिस में मैसेज आएगा क्लाइंट के थ्रू, ठीक है। हम तो क्लाइंट के वेंडर है, एक्सपीएनडी है हमारे। अच्छा, आप उनके वेंडर हैं? हाँ जी। मतलब आपका वेंडर जो है आपकी संस्था का नाम है? हाँ जी। आपकी संस्था जो है वो कौन सा संस्था है? सर हमारी तो एनके कपूर के नाम से है। अच्छा, हम वेंडर हैं उनके। अच्छा। और एनके कपूर हमारी कंपनी है। अच्छा, आपके क्लाइंट जो है वो जो क्लाइंट संस्था है एक्सपीएन को, हाँ जी, वो उन्होंने बताया कि आपको ये सब निकालना है यहाँ से। सर जैसे सर जब प्रशासन की जब मीटिंग होती है, प्रशासन जब मैसेज डालता है तो उसके थ्रू जैसे कंपनी में मैसेज आ जाता है, यूमिन आता है, तभी हम कर सकते हैं ना, हम तो अपनी मर्जी से थोड़ी खोलेंगे। किससे आप मतलब नोटिस किए हैं, जिला प्रशासन को या? सर इस चीज़ के बारे में सर हमें इतना पता नहीं, हम एक एम्प्लॉइज़ हैं। अच्छा। हमें इतनी नॉलेज नहीं है, हम तो वर्कर्स हैं, हमें क्या पता। जैसे हमारे सीनियर कहेंगे मैसेज आएगा, हम तो वैसे काम करें। एक तो बता सकते हैं कि क्या क्या हटाना है यहाँ से, मतलब क्या क्या हटाना है? ये तो आप कारपेट ऑलरेडी हटा चुके हैं, जो साज सजा की सामान थे उसे हटा चुके, ये सब जो चीज़ें हैं जो मतलब प्रदर्शन किया जा रहा है इसे भी हटाना है आपसे। सर सर ये हमारा नहीं है, मेरा ये हैंगर है। अच्छा। ठीक है, ये प्लेटफॉर्म है। अच्छा, ठीक है। और एसीओ लाइट का। अच्छा। ठीक है, हमारे पास अभी हमें मना कर दिया गया है, हम कुछ नहीं हटा रहे सर। अच्छा, ठीक है, हमने रोक दिया काम। सर जब कल वो बात हुई परसों वाली, तो हमें मना कर दिया कुछ काम नहीं होना, ठीक है। ये यूमीन जो सा काम है जैसा है सेटअप वैसे ही लगा रहेगा। अच्छा। जैसा है वैसे ही लगा रहेगा, अभी नहीं हटा। कितना पैसा सर हमें नहीं पता सर, हम तो हमें कंपनी के लड़कों को बताएगी क्या, लेबरों को बताएगी क्या, वर्कर्स को बताएगी क्या? आप ऐसे सवाल पूछ रहे हो, हमें इस चीज़ की नॉलेज थोड़ी। प्रशासन या आपके क्लाइंट ने जिन्होंने ऑर्डर दिया था सर, हमें इतना थोड़ी पता है सर। सर हम साइड है, ठीक है, हम एक छोटे से वो है सुपरवाइजर, एक साइड सुपरवाइजर है। अब इतनी हमें नॉलेज थोड़ी है, हमें तो साइट पे जाके सब काम करते हैं। अब ऑफिशियली वर्किंग के बारे में हमें थोड़ी पता है सर, हमें तो जैसा हमारे सीनियर देंगे। ऊपर हटा देंगे तो ये नीचे का जो है सर, ये ऐसे नहीं हटता प्रभु, सर ऐसे नहीं हट सर, ऐसे नहीं हटेगा सर। जब तक प्रशासन नहीं सर, ये ऐसे नहीं खुल सकता सर, जब तक भगवान की मूर्तियाँ नहीं हटेगी, ठीक है। प्रशासन के अभी आप बोल रहे थे कि हम लोग ऊपर हटा रहे थे, नहीं सर ये बात मैं नहीं नहीं बोली सर, ये आप अपनी तरफ से बढ़ा रहे हो सर। नहीं, आप कह सर, रहे हैं कि मेरा जय श्री राम सर, मैं बात नहीं कर सकता सर आपसे। आप सर एक ही दो करके बोल रहे हो, नहीं सर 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 आप एक ही दो करके बोल रहे हो सर, मैं माफी चाहूंगा सर, मैं एक एम्प्लॉइज हूँ सर, एक छोटा सा, और आप एक ही दो करके बोल रहे हो सर। हम आपने सिंपल पूछा सर, हमने पूछा कि सर आप जो है, आपका है सर ऐसे जगन्नाथ जी मेरे दिल के मेरे कण कण में है, ठीक है। आपने ये पूछा हमारे है कि नहीं, मेरे कण कण में, मेरे ननस में है, मेरी सांस भी ली जाती है तो उनकी परमिशन से ली जाती है सर। ये हट ही नहीं सकता जब तक भगवान की फोटो नहीं हटेगी, तो जब भगवान की तस्वीर हटे हुए मूर्ति, ये भगवान की वेशभूषा हटे बगैर क्या ये डिसबैंडिंग हो जाएगी? आप हीट मत होइए, थोड़ा गर्म मत होइए सर। आप बोल रहे थे कि ये जो टेंट है आपका है सर, मैंने बताया मेरा ये काम है, लेकिन मैंने डिसबैंडिंग का नहीं बोला सर। आप जो बोले कि टेंट आपका है, टेंट हम लोग हटा रहे थे सर, मैं टेंट नहीं, मैंने नहीं बोला सर, मैंने नहीं बोला। प्लेटफॉर्म आपका है ना सर, मैंने सामान बताया ये मेरा है सिर्फ। अच्छा। मैंने और कुछ नहीं बोला, मैंने नहीं हटाना सर, नहीं हटाना सर। जब भगवान की भगवान गए नहीं, भगवान के बगैर हट जाएंगे क्या सर? जैसे ये सुनते जो भेंडर कंपनी रही जो सुपरवाइजर रही थे से आलोचना करते ये जो सेटअप रही हटेबा को निर्देश दिया जाता है, जिते बड़े जगन्नाथ बेश संपर्कित जिनस यू हटाजे से हटे जहाँ कह जा प्रतिक्रिया दूसरे तेरे ये आलोचना करवा स्थानीय जो मैंने अच्छा जे जो भाव में आप देखुले गोटे पर गोटे ये जिनस हटे दि जाऊँच प्रचार प्रसार पर करा गला, किंतु ता हटात हटागला जनमत परिवर्तन पर हटागला।
ଶୁଣନ୍ତୁ, ଏହା ଲୋକଙ୍କ ଭାବବାଗ ସହିତ ଖେଳ, ଭକ୍ତଙ୍କ ଭାବବାଗ ସହିତ ଖେଳ। ଦେଖନ୍ତୁ, ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସୁଥିବା ବିଭିନ୍ନ ବୟସ୍କ ବ୍ୟକ୍ତି, ଓଡ଼ିଶା ବାହାର ବ୍ୟକ୍ତି ବିଶେଷ ମଧ୍ୟ ଯେଉଁମାନେ ଆସୁଥିଲେ, ସେ ଜଗନ୍ନାଥଙ୍କ ନୀତି କାନ୍ତି ପରମ୍ପରା ବିଷୟରେ ଏଠି ଦେଖୁଥିଲେ ଏବଂ ଜାଣିବାକୁ ପାଉଥିଲେ ମହାପ୍ରଭୁଙ୍କ କେତେ ପ୍ରକାର ବେଶ ଅଛି, ମହାପ୍ରଭୁ କେଉଁ ଥାଳିରେ ଖାଆନ୍ତି, କେଉଁ ଓଳିରେ ମହାପ୍ରଭୁଙ୍କ ଭୋଗ ଲାଗେ, କେଉଁ ଦର୍ପଣରେ ମହାପ୍ରଭୁ ମୁଖ ଦେଖନ୍ତି। ଏହା ସମ୍ପୂର୍ଣ୍ଣ ସଜେଇ ହେଉଥିଲା ଏବଂ ଶ୍ରୀଜଗନ୍ନାଥଙ୍କ ଉପରେ ରିସର୍ଚ୍ଚ କରୁଥିବା ଛାତ୍ରଛାତ୍ରୀମାନେ, ମଠ ମନ୍ଦିର ମହନ୍ତମାନେ ମଧ୍ୟ ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ଜିନିଷ ଏଠି ଏମାନେ ଦେଖିକି ଜାଣିକି ଯାଉଥିଲେ ଏବଂ ଶିକ୍ଷା ଲାଭ କରୁଥିଲେ ମହାପ୍ରଭୁଙ୍କ ପରମ୍ପରା। ଏବଂ ବିଦେଶୀ ଲୋକମାନେ ମଧ୍ୟ, ଯେଉଁମାନେ ମହାପ୍ରଭୁ ମନ୍ଦିର ଭିତରକୁ ଯିବାର ବ୍ୟବସ୍ଥା ନଥିଲା, ସେମାନେ ମଧ୍ୟ ଆସୁଥିଲେ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର ନୀତିକାନ୍ତି ବେଶ ବିଷୟରେ ଜାଣିବାକୁ ପାଉଥିଲେ। ଗତ 4 ତାରିଖରେ ସରକାର ଗଲା, ଆଗାମୀ 10 ତାରିଖରେ ନୂତନ ସରକାର, ତ ମଝିରେ ମାତ୍ର 5 ଦିନ ଯୁଦ୍ଧକାଳୀନ ଭିତରେ ଶ୍ରୀମନ୍ଦିର ପ୍ରଶାସନ କାହା ଇଙ୍ଗିତରେ, କେଉଁ କଳାପାହାଡ଼ ଇଙ୍ଗିତରେ ରାତି ଅଧିଆ ଶ୍ରୀମନ୍ଦିରର ଲାଇଟ୍ ଖୋଲିଦେବା ସହିତ ଏଡ଼େ ସୁନ୍ଦର କୋଟି କୋଟି ଟଙ୍କା ଲୋକଙ୍କ ଅର୍ଥରେ ଖର୍ଚ୍ଚ ହୋଇଥିବା, କୋଟି କୋଟି ଟଙ୍କା ରାଜସ୍ୱ ହାନି ହୋଇଥିବା, କୋଟି କୋଟି ଟଙ୍କାକୁ ନେଇ ଯେଉଁ ନଷ୍ଟ କରିଦେବାକୁ ଚାହୁଁଛନ୍ତି, ପରବର୍ତ୍ତୀ ସମୟରେ ଏହି ମହାପ୍ରଭୁଙ୍କୁ ନେଇ ସେମାନେ ରଖିବେ କେଉଁଠି? ଆମେମାନେ ଦେଖିଛୁ ଟଲିରେ ବୁହାଉଛନ୍ତି, ଅଟୋରେ ବୁହାଉଛନ୍ତି, ରିକ୍ସାରେ ଯେଉଁ ମିନିଏଚର୍ ରହିଛି, ଇଏ ଯେଉଁ ମହାପ୍ରଭୁଙ୍କର ବେଶ ରହିଛି, ଆକୁ ରଖିବେ କେଉଁଠି, ଇଏ ପ୍ରଶ୍ନ। ଏବଂ ଯେଉଁଭଳି ଭାବରେ ଦେଖାଯାଉଛି ଯେ ଜନମତ ପରିବର୍ତ୍ତନ ପରେ ଆକୁ କାଢ଼ି ନିଆଯାଉଛି, ଦୁର୍ଭାଗ୍ୟଜନକ, ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଭାଗ୍ୟଜନକ। କେତେବେଳେ ଲାଇଟ୍ ଖୋଲି ଦେଉଛନ୍ତି, କେତେବେଳେ ସଂଗ୍ରହାଳୟ ମ୍ୟାଟ୍ କାଢ଼ି ଦେଉଛନ୍ତି, କେତେବେଳେ ପାଲ କାଢ଼ି ଦେଉଛନ୍ତି, କେତେବେଳେ ଚାବି ପକାଇ ଦେଉଛନ୍ତି, ଏଇଟା କିଛି ଜାଣିହେଉନି। ଏଇଟା ଦୁର୍ନୀତିର ବାସ୍ନା ଭଳିଆ ଜଣାପଡ଼ୁଛି। ଏମାନେ କାହା ଇଙ୍ଗିତରେ ଏଇସବୁ ଜିନିଷ କରୁଛନ୍ତି ଆମେ ଜାଣିପାରୁନୁ। ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ଅବଗତ ଅଛି, ଲୋକ କହୁଛନ୍ତି ଜିଲ୍ଲା ପ୍ରଶାସନ ଅବଗତ ନାହିଁ, ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଅବଗତ ଅଛି। ସେ ଆମେ ପଚାରୁଥିଲେ, ସେ ଭାଇ ଜଣେ କହୁଥିଲେ, ଏ ଭେଣ୍ଡର କିଏ ଜଣେ କହୁଥିଲେ, ସେ କହିଲେ ଆମକୁ 5 ତାରିଖ ପର୍ଯ୍ୟନ୍ତ ଅର୍ଡ଼ର ଅଛି। ତା'ମାନେ ଜଣାପଡ଼ୁଛି ଯେ ଇଏ ବୋଧେ ଭୋଟ୍ ରାଜନୀତି ପାଇଁ ଏଇଟା ହେଇଛି। ଯଦି ବି ଭୋଟ୍ ରାଜନୀତି ପାଇଁ କରୁଛି, ତାହେଲେ ଏଇଟା ପ୍ରମାଣ କ'ଣ ପାଇଁ ନକଲ? ବ୍ରହ୍ମାଣ୍ଡ କ'ଣ ପାଇଁ ନକଲ? ଦେଖନ୍ତୁ, ଗୋଟେ ଆମେ ବି ଛୋଟ, ଆମେ ବି ଏତେ ଜିନିଷ ଜାଣିନୁ, ପୁରୀରେ ରହୁଛୁ, କିଛି ନା କିଛି ନାହିଁ, ଜଗନ୍ନାଥ ସଂସ୍କୃତି କିଛି ମାନେ ସବୁ ମାନେ ଉତ୍ତର ଜଡ଼ିତ ହେଲେ ବି କିଛି ନା କିଛି ମିସ୍ କରୁଛୁ। ପ୍ରାୟତଃ ସଂସ୍ଥାଗୁଡ଼ିକ ମଧ୍ୟ ଦିଲ୍ଲୀରୁ ଆସିକି ନହେଲେ ଅନ୍ୟ କେଉଁଠୁ ଆସିକି କରିଛନ୍ତି ଏବଂ କେତେବେଳେ କାଢ଼ି ନେଉଛନ୍ତି ଜିଲ୍ଲା ପ୍ରଶାସନ କହୁଛି ଆମ ପାଇଁ ଖବର ନାହିଁ, ଯେମିତି ଲାଇଟ୍ କଥା ନିଶ୍ଚିତ ଭାବରେ ସେ ନିଜେ ତ କହିଲେ ଆମକୁ ଜିଲ୍ଲା ପ୍ରଶାସନ କହୁଛି ଆମକୁ କାଢ଼ିବା ପାଇଁ, ସେଇ ଭାଇ ଯେଉଁ କହୁଥିଲେ ଏଇନା ଆମେ ତାଙ୍କଠୁ ଖବର ନେଉଥିଲୁ, ସେ କହିଲେ ଆମକୁ ଜିଲ୍ଲା ପ୍ରଶାସନ ନ କହିଲେ ଆମେ କେମିତି କାଢ଼ିବୁ? ତା ମାନେ ଜିଲ୍ଲା ପ୍ରଶାସନ ଗୋଟେ ବାହାନା କରୁଛି ଯେ ଆମ ଆଗରେ ମିଛ କଥା କହୁଛି ଯେ ଏଇ ସବୁ ଜିନିଷ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରାଯାଉଛି। ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ନଷ୍ଟ କରାଯାଉଛି। ବିଭିନ୍ନ ପ୍ରକାର ଛୋଟ ପିଲାଟା ଆସିଲେ ସଂଗ୍ରହାଳୟ ସବୁ ଜିନିଷ ଜାଣିପାରେ, କେତେ କେତେ ଦରକାରୀ ଇଏ ବା କେତେ ମାନେ ପ୍ରଚାର ଯୋଗ୍ୟ ହେଉଥିଲା ସିଏ ତ ଅଲଗା କଥା, କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ ପ୍ରଚାର ପାଇଁକି ଆପଣ ଲଗେଇଲେ ହଠାତ୍ କାହିଁକି ଆକୁ ପରିବର୍ତ୍ତନ କଲେ? ଦେଖନ୍ତୁ, ଏମାନଙ୍କର ପ୍ରଥମ ଜିନିଷ ଏମାନେ ଭୋଟ୍ ବ୍ୟାଙ୍କ ଥିଲା, ଯାହା ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହର ସହରରୁ ଲୋକଙ୍କୁ ସରକାରୀ ଅର୍ଥରେ ବୋହି ଆଣିକିରି ଏଇ ପ୍ରଦର୍ଶନୀ ଦେଖେଇକିରି ଲୋକଙ୍କୁ କହୁଥିଲେ ଆମେ ପ୍ରକୃତିକ ଉପରେ ପୁରା ହେଇଥିବୁ, ରିଏଲ ଟର୍ଚର କରିଦେଇଛୁ, ଏଇ ଟର୍ଚର ସବୁଦିନ ପାଇଁ ପରମାନେଣ୍ଟ ରହିବ। ଯେତେବେଳେ ଆମେ ଭିତରୁ ବସିକିରି ଦେଖିଲୁ, ଏଇ ଟର୍ଚର ଯେତେବେଳେ ଖୋଲା ହେଉଛି, ଆମେ ଜାଣିଲୁ ଯେ ଇଏ ସବୁ ଆର୍ଟିଫିସିଆଲ ଟର୍ଚର, ଏଇଟା ରିଏଲ ଟର୍ଚର ଭାବିଥିଲୁ, ଏଇଟା ପରମାନେଣ୍ଟ ସବୁଦିନ ପାଇଁ ରହିବ। ବାହାର ପଟୁ ଦେଖ ବା ଭିତର ପଟୁ ଦେଖ, ଏଇଟା ପରମାନେଣ୍ଟ ଭଳିଆ ଦେଖାହେଉଥିଲା, କାହିଁକିନା ଆପଣ ବୁଲେଇକି ଦେଖେଇ ପାରିବେ ଯେ ପଥରର ପୁରା କାମ ହୋଇଛି, କିନ୍ତୁ ଦେଖିଲା ବେଳକୁ ସେଗୁଡ଼ାକୁ ସବୁ ପ୍ଲାଇ ଥିଲା, କିନ୍ତୁ ଏବେ ଖୋଲା ହେଲା ବେଳକୁ ଆମେ ଜାଣୁଛୁ। ବର୍ତ୍ତମାନ ଯେଉଁ ବାବୁ ଜଣଙ୍କ ଆସିଥିଲେ, ସିଏ ମଧ୍ୟ ଏଇନେ ତାଙ୍କର ଇଏ କହିଲେ, ପ୍ରଶାସନ ଏଠି ତାଙ୍କୁ ଅର୍ଡ଼ର କରିଥିଲେ ଯେ ଖୋଲିବା ପାଇଁ, ତାଙ୍କର କାମ ଥିଲା ପ୍ଲାଟଫର୍ମ ଆଉ ଉପର ଯେଉଁ ଅଛି ଆମର ଯେଉଁ ପାଲ, ସେଗୁଡ଼ାକୁ ସବୁ ଖୋଲିବାକୁ ତାଙ୍କ ପାଖରେ ଅର୍ଡ଼ର ଥିଲା, ସେଗୁଡ଼ାକୁ ସେମାନେ ଖୋଲିଥାନ୍ତେ, କିନ୍ତୁ ପୁଣି ପ୍ରଶାସନ ତାଙ୍କୁ ବିରୋଧ କଲେ, ଯେହେତୁ ବିରୋଧ ଆରମ୍ଭ ହେବାରୁ ପ୍ରଶାସନ ତାଙ୍କୁ ଅର୍ଡ଼ର ଦେଇଛି ଯେ ଏରାକୁ ଖୋଲୁନି, ଏରାକୁ ଯେମିତି ଖବର ପ୍ରସାରଣ ପରେ ବୋଧେ ଚେତା ପଶୁଛି ଶ୍ରୀମନ୍ଦିର ପ୍ରଶାସନର ବିଭିନ୍ନ ସ୍ଥାନରେ ଯେଉଁ ରହିଥିଲା, ଆପଣ ଏଇଠି ଦେଖିପାରିବେ ବିଭିନ୍ନ ବାସନକୁସନ ରହିଥିଲା, ବିଭିନ୍ନ ଯେଉଁ ସାମଗ୍ରୀ ମହାପ୍ରଭୁଙ୍କର ତାକୁ ରଖାଯାଇଥିଲା, ପିତ୍ତଳ ଥାଳି, ପିତ୍ତଳ କଂସା, ଘଣ୍ଟ, ପିତ୍ତଳ ଦର୍ପଣ, ଯାହା ଯାହା ମହାପ୍ରଭୁଙ୍କର ଅବକାଶ ନୀତିରେ ଲାଗି ହେଉ, ମହାପ୍ରଭୁଙ୍କର ସ୍ନାନ ଯେଉଁ ସ୍ନାନ ପୂର୍ଣ୍ଣିମାର ଯେଉଁ ନୀତି ରହିଛି ସେଥିରେ ଲାଗି ହେଉ, ବା ଏଠି ଯେଉଁ ମହାପ୍ରଭୁଙ୍କର ଭୋଗ ଯାହା ହୁଏ, ମହାପ୍ରସାଦ ଭୋଗ ହୁଏ, ବାଇହାଣ୍ଡି, ଦାସିହାଣ୍ଡି, ବଡ଼ମଠ, ସାନମଠ, ଚକା ନମ୍ବରୀ, ନମ୍ବରୀ, ଭାତ କୁଡ଼ୁଆ, ଯାହା ଯାହା ତାଙ୍କର ସବୁ କୁଡ଼ୁଆ ଥାଏ ବିଭିନ୍ନ ପ୍ରଜାତିର ବିଭିନ୍ନ ପ୍ରକାରର, ତାକୁ ସବୁ ଏଠି ପ୍ରଚାର କରାଯାଉଥିଲା ବା ତାକୁ ସବୁ ଏଠି ପ୍ରଦର୍ଶିତ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆକୁ ହଠାତ୍ କାଢ଼ି ନିଆଯାଉଛି। କେତେବେଳେ କାଢ଼ି ନିଆଯାଉଛି? ଯେତେବେଳେ ଯେମାନେ ଜନମତରେ ଗୋଟିଏ ସରକାର ହାରୁଛି, ଗୋଟିଏ ସରକାର ପ୍ରଚାର କରୁଛି, ଗୋଟିଏ ସରକାର ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବରେ ଆକୁ ସବୁ ଷ୍ଟ୍ରକ୍ଚର୍ କରୁଛି ଏବଂ ସେ ଷ୍ଟ୍ରକ୍ଚର୍କୁ ହଠାତ୍ କାଢ଼ି ନେଉଛି, ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଷ୍ଟ୍ରକ୍ଚର୍କୁ କାଢ଼ି ନେଉଛି। ଲାଇଟ୍କୁ କାଢ଼ି ନେଲେ ଶ୍ରୀମନ୍ଦିରକୁ ଯାହା ଫୋକସ୍ କରୁଥିଲା, ଶଙ୍ଖକୁ କାଢ଼ି ନେଲେ ଯାହା ଶ୍ରୀମାର୍ଗରେ ରହିଥିଲା, ଦୁଇ ପାର୍ଶ୍ୱରେ ରହିଥିଲା, ଏବଂ ଏବେ ଆପଣ ଇଏ ଦେଖୁଛନ୍ତି ଯେ ଜଗନ୍ନାଥ ବଲ୍ଲଭ ଭିତରେ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ନେଉଥିଲେ, ଇଏ କେଉଁଠି ନା କେଉଁଠି ସବୁ ଓଡ଼ିଶାବାସୀଙ୍କ ସହିତ ଭାବାବେଗ ସହିତ ଖେଳ, ଇଏ ଜଗନ୍ନାଥ ସଂସ୍କୃତିକୁ ବଡ଼ ଅପମାନ। ବହୁତ ବହୁତ ଧନ୍ୟବାଦ ପ୍ରଦର୍ଶନ ତମାମ ଆଲୋଚନା ପାଇଁ।
जदि आपन को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।